ପାଞ୍ଚ ଦିନ ରାଜ୍ୟରେ ପ୍ରବଳ ବର୍ଷା। ଏହିସବୁ ଅଞ୍ଚଳରେ 5 ଦିନ ବର୍ଷିବ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଖବରଟି କ'ଣ ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ନୂଆକି ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେତେବେଳେ ପାଣିପାଗ ଲାଟେଷ୍ଟ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ବର୍ଷା, 5 ଦିନ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିବ। ଏହିପରି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ହେବ। ଆରବ ସାଗରରେ ଲଘୁଚାପ ସୃଷ୍ଟି କାରଣରୁ ଆସନ୍ତା 3 ରୁ 4 ଦିନ ମଧ୍ୟରେ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦେଶର ପୂର୍ବ ଏବଂ ମଧ୍ୟ ରାଜ୍ୟଗୁଡ଼ିକରେ ବର୍ଷା ହେତୁ ଥଣ୍ଡା ବୃଦ୍ଧି ପାଇଛି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ଆଉ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼, ବିହାର ଏବଂ ଝାରସୁଗୁଡ଼ାରେ ମଧ୍ୟ ଅଳ୍ପ ବର୍ଷା ହୋଇପାରେ। ଓଡ଼ିଶାକୁ ବର୍ଷା ଭୟ ନଥିଲେ ବି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ଘନ କୁହୁଡ଼ି ରହିଛି। ଜାନୁଆରୀ 6ରେ ମଧ୍ୟ ଏହି ରାଜ୍ୟଗୁଡ଼ିକରେ ସ୍ଥିତି ସମାନ ରହିପାରେ। ଆପଣଙ୍କ ଜିଲ୍ଲାରେ ପାଣିପାଗ କେମିତି ଅଛି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।